IPL 2024 29 ନମ୍ବର ମ୍ୟାଚ୍ ହୋଇଥିଲା ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ। ଏହି ମ୍ୟାଚ୍ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲ ଯଦି ନୂଆ ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। IPL 2024 29 ନମ୍ବର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଓ ସୁପର କିଙ୍ଗସ୍ ମଧ୍ୟରେ ବହୁତ ଖତରନାକ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ଡିସାଇଡ଼୍ କରିଥିଲେ ବୋଲିଂ, ଆଉ ବ୍ୟାଟିଂରେ କହିବାକୁ ଗଲେ ଚେନ୍ନାଇ ତରଫରୁ ଏହି ମ୍ୟାଚ୍ରେ ରଚିନ ରବୀନ୍ଦ୍ର 16 ବଲ୍ରେ 21 ସ୍କୋର କରିଥିବା ବେଳେ ଋତୁରାଜ ଗାଏକୱାଡ଼ 40 ବଲ୍ରେ 69 ଗୋଟେ ବହୁତ ବଢ଼ିଆ ସାଜିଦାରୀ ଦେଇଥିଲେ ଟିମ୍ ପାଇଁ। ହେଲେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ବୋଲିଂରେ କହିବାକୁ ଗଲେ ମୁମ୍ବାଇର କପ୍ତାନ ହାର୍ଦ୍ଦିକ ପାଣ୍ଡିଆ ଚେନ୍ନାଇ ସୁପର କିଙ୍ଗର 2 ବଡ଼ ୱିକେଟ୍ ନେଇଥିଲେ, ଆଉ ଶିବମ ଦୁବେ ଚେନ୍ନାଇ ପାଇଁ 38 ବଲ୍ରେ 66 ଗୋଟେ ନଟ୍ ଆଉଟ୍ ସ୍କୋର କରିଥିଲେ, ଯାହାଦ୍ୱାରା ଚେନ୍ନାଇ ସୁପର କିଙ୍ଗ 20 ଓଭରରେ 4 ୱିକେଟ୍ ହରାଇ 206 ଗୋଟେ ବହୁତ ବଢ଼ିଆ ସ୍କୋର କରିଥିଲେ ଏହି ମ୍ୟାଚ୍ରେ, ଯାହାକି ଗୋଟେ ବହୁତ ବଡ଼ ସ୍କୋର। ଏହି ସ୍କୋରକୁ ଚେସ୍ କରିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ରୋହିତ ଶର୍ମା ଓ ଇଶାନ କିଶାନ ବହୁତ ଭଲ ଆରମ୍ଭ କରିଥିଲେ। ଇଶାନ କିଶାନ ତ 15 ବଲ୍ରେ 23 ରନ୍ କରି ଆଉଟ୍ ହୋଇଗଲେ, ହେଲେ ରୋହିତ ଶର୍ମା ଶେଷ ଓଭର ପର୍ଯ୍ୟନ୍ତ ଲଢ଼ିଥିଲେ, କାରଣ ରୋହିତ ଶର୍ମା ଏହି ମ୍ୟାଚ୍ରେ ମାତ୍ର 63 ବଲ୍ରେ 105 ଗୋଟେ ନଟ୍ ଆଉଟ୍ ସ୍କୋର କରିଥିଲେ। କିନ୍ତୁ ଏହି ମ୍ୟାଚ୍ରେ ଚେନ୍ନାଇର ବୋଲର ମଥିସା ପାଥିରାନା ମୁମ୍ବାଇ ଇଣ୍ଡିଆନ୍ସର 4 ବଡ଼ ୱିକେଟ୍ ନେଇଯାଇଥିଲେ, ତେଣୁକରି ମୁମ୍ବାଇର ବ୍ୟାଟ୍ସମ୍ୟାନ୍ ଟିକେ ଭଲ ସ୍କୋର କରିପାରିନଥିଲେ। ହେଲେ ତିଲକ ବର୍ମା ମଧ୍ୟ 20 ବଲ୍ରେ 31 ରନ୍ ଗୋଟେ ସାଜିଦାରୀ ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 186 ସ୍କୋର କରିପାରିଥିଲେ, ଯାହାଦ୍ୱାରା ଏହି ମ୍ୟାଚ୍କୁ ଚେନ୍ନାଇ ସୁପର କିଙ୍ଗ 20 ରନ୍ ଦ୍ୱାରା ବିଜୟ ଲାଭ କରିଥିଲେ ଏହି ମ୍ୟାଚ୍କୁ। ଯଦି ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।